ଅନୁଭବ ମହାନ୍ତି, ଓଡ଼ିଶାର ନମ୍ବର ୱାନ୍ ସୁପରଷ୍ଟାର କହିଲେ ବି ଭୁଲ ହେବନି। ଅନୁଭବ ମହାନ୍ତିଙ୍କ ବିନା ଆଇ ଲଭ୍ ଟୁ କ'ଣ, ଟୋଟାଲ ହଲିଉଡ୍ ଇଣ୍ଡଷ୍ଟ୍ରି ବି ଅଧୁରା। ତାଙ୍କର ଷ୍ଟାଇଲ, ତାଙ୍କର ସ୍ୱାଗ, ତାଙ୍କର ହାଇଟ୍, ତାଙ୍କର ପର୍ସନାଲିଟି, ତାଙ୍କର ଫ୍ୟାନ୍ ଷ୍ଟାର୍ଡମ୍ ଓଡ଼ିଶାରେ କାହାର ବି ନାହିଁ। ବଟ୍ ତାଙ୍କର ଫାଷ୍ଟ ଗ୍ରାଣ୍ଡ ହିଟ୍ ବା ବ୍ଲକ୍ବଷ୍ଟର ହେଇଥିଲା ଆଇ ଲଭ୍ ଟୁ କ'ଣ ତାପରେ ହେଇପାରିବ। ଆଇ ଲଭ୍ ଟୁ, ଆଇ ଲଭ୍ ରେ ଯେମିତି ଅନୁଭବଙ୍କ ଷ୍ଟାଇଲ୍ ଥିଲା, ସ୍ୱାଗ ଥିଲା, ଆକ୍ଟିଂ ଥିଲା, ଯାହାକୁ ସଞ୍ଜୟ ନାୟକ ପ୍ରଡ୍ୟୁସ୍ କରିଥିଲେ, ସେମିତି କ'ଣ ଆଇ ଲଭ୍ ଟୁ କରିପାରିବ? ତ ସେଇ ବିଷୟରେ କଥା ହେବା। ଅନୁଭବ ଭାଇଙ୍କ ଜାଗା କ'ଣ ଆଦିତ୍ୟ ମହାପାତ୍ର ନେଇପାରିବ, ଖାଲି ସେଇ ବିଷୟରେ କଥା ହେବା। ତ ପଜିଟିଭ୍ ପଏଣ୍ଟ କ'ଣ, ତା ନେଗେଟିଭ୍ ପଏଣ୍ଟ କ'ଣ, ସିଏ କ'ଣ କଲେକ୍ସନ୍ କରିପାରିବ? ତ ତା ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ହ୍ୟାଲୋ ହ୍ୱାଟ୍ସଅପ୍ ଗାଇଜ୍, ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ ରଞ୍ଜନ ଓଡ଼ିଆ ରିଭ୍ୟୁ। ତ ଫାଷ୍ଟ ଆମେ କମ୍ପାରିଜନ୍ କରିଦେବା କିଛି ପଜିଟିଭ୍ ପଏଣ୍ଟ ଆଣ ତା ନେଗେଟିଭ୍ ପଏଣ୍ଟ। ତ ଫାଷ୍ଟ ମୁଁ କମ୍ପାରିଜନ୍ କରିବା ଆଗରୁ କିଛି କଥା କହିଦେଉଛି। ତ ଆମେ ଆଦିତ୍ୟ ମହାପାତ୍ରକୁ ଅଣ୍ଡର୍ ଏଷ୍ଟିମେଟ୍ କରିପାରିବାନି କାହିଁକି? ତ ମୁଁ କହୁଛି ପଜିଟିଭ୍ ପଏଣ୍ଟ କଥା ନେଇକି, ପଜିଟିଭ୍ ପଏଣ୍ଟ ହେଉଛି ଫାଷ୍ଟ କଥା ଆମେ ଅଣ୍ଡର୍ ଏଷ୍ଟିମେଟ୍ କରିପାରିବାନି। ତ ଅନୁଭବ ମହାନ୍ତିଙ୍କ ଫାଷ୍ଟ ଫିଲ୍ମ ଥିଲା ଆଇ ଲଭ୍ ୟୁ, ତା ଦେହରେ ଯେ ବହୁତ ତ ଫାଷ୍ଟ ଆମେ ତାଙ୍କୁ ଚିହ୍ନି ନଥିଲେ ନା, ତାଙ୍କୁ ତା କହିପାରିବାନି। ତାଙ୍କ ଫ୍ୟାନ୍ ଷ୍ଟାର୍ଡମ୍ ପାଇଁ ମୁଭି ହିଟ୍ ହେଇଛି, ତାଙ୍କର ଭଲ ଆକ୍ଟିଂ, ମୁଭିର ଭଲ ଷ୍ଟୋରୀ, ଭଲ ସଙ୍ଗ, ତ ସବୁ ଜିନିଷ ପାଇଁ ମୁଭି ଭଲ ଚାଲିଥିଲା। ମୁଭିର କଲେକ୍ସନ ଗୁଗଲରେ ଦେଖୁଛି 2.32 କରୋଡ଼, ବଟ୍ ଟୁଟୁ ନାୟକ କହିଛନ୍ତି ଗୋଟେ ମିଡ଼ିଆରେ 7 କରୋଡ଼। ତ ଆମର ଯାହା କଲେକ୍ସନ୍ ହେଇଥିବ, ବଟ୍ ମୁଭି ଆମେ ଜାଣିଛେ ବହୁତ ଭଲ କଲେକ୍ସନ୍ କରିଥିଲା, ବହୁତ ମୁଭି ଭଲ ଥିଲା। ସେହିପରି କ'ଣ ଆଇ ଲଭ୍ ଟୁ ହୋଇପାରିବ? ଅନୁଭବ ମହାନ୍ତିଙ୍କ ଜାଗା କ'ଣ ଆଦିତ୍ୟ ମହାପାତ୍ର ନେଇପାରିବେ, ଅଣ୍ଡର୍ ଏଷ୍ଟିମେଟ୍ କରିପାରିବେନି କାହିଁକି ନା ତାଙ୍କର ଫାଷ୍ଟ ମୁଭି ଥିଲା ଆଦିତ୍ୟ ମହାପାତ୍ର, ଗୋଟେ ଫାଷ୍ଟ ମୁଭି ବି ଅଛି। ତ ଆଉ ପୁଣି ଆଦିତ୍ୟ ମହାପାତ୍ର ଦେଖିବେ ବହୁତ ଗୁଡ୍ ଲୁକିଂ ଅଛନ୍ତି, ତ ଭଲ କଲେକ୍ସନ୍ କରିପାରେ। ହିରୋ ହିସାବରେ ବି ଗୁଡ୍ ଲୁକିଂ ଅଛନ୍ତି। ତାଙ୍କର ସଙ୍ଗ ଯଦି ଆମେ ଦେଖିବା ତ ଓକେ ଓକେ ଅଛି। ଆଇ ଥିଙ୍କ ଯା ଅପକମିଂ ସଙ୍ଗ ଆସିବ ତ କିଛି ଆଠୁ ବେଟର ହେଇପାରେ, ଯେଉଁ ଆମେ ଏକ୍ସପେକ୍ଟେସନ୍ କରୁଥାଉ ଆଇ ଲଭ୍ ୟୁ 1 ପରି। ତ ଆର ନେଗେଟିଭ୍ ପଏଣ୍ଟ ବି କିଛି ରହିଯାଉଛି। ତ ନେଗେଟିଭ୍ ପଏଣ୍ଟ ରହୁଛି ଏହି ସାଙ୍ଗେ, ଅଲିଉଡ଼ ଚାଲୁଛି ଫେସ୍ ଭାଲୁ ନେଇକି, ସୁପରଷ୍ଟାର ମାନଙ୍କୁ ନେଇକି। ତ ତା ମାନେ ହେଉଛି ଏହି ସାଙ୍ଗେ ମୁଭି ଆସିବ ବାବୁସାନ ମହାନ୍ତି ଆଣ୍ଡ ଅନୁଭବ ମହାନ୍ତି, ତାଙ୍କ ମୁଭି ଚାଲିବ। ବଟ୍ ତାଙ୍କ ତଳ ଷ୍ଟେଜ୍ ରହିଯାଉଛନ୍ତି ଅମ୍ଲାନ, ଅରିନ୍ଦମ, ସବିସିତ, ତାଙ୍କ ମୁଭି ତାଙ୍କ ତୁଳନାରେ କମ୍ ଚାଲିବ। ତ ଥାର୍ଡ ଷ୍ଟେଜ୍କୁ ରହିଯାଉଛନ୍ତି ସ୍ୱରା, ଶୈଳେନ୍ଦ୍ର, ଦୀପକ, ସମ୍ବିତ, ଜ୍ୟୋତି, ଆମେ ଥାର୍ଡ ଷ୍ଟେଜ୍ ତାଙ୍କ ମୁଭି ସେଇ ଲେବୁଲ୍ରେ ଚଳିବ। ତ ବାବୁସାନ ମହାନ୍ତିଙ୍କ ମୁଭି ଆସିଲା, ଜ୍ୟୋତିଙ୍କ ମୁଭି ଆସିଲା, ଷ୍ଟୋରୀ କଥା ଛାଡ଼ିଦିଅ, ଷ୍ଟୋରୀ କ'ଣ ଅଛି ତ ମୁଭି ରିଲିଜ୍ ହେଲେ ହିଁ ଜଣାପଡ଼ିବ। ତ ସପ୍ତାହ ଆଗରୁ ଲୋକ କଥା ହେବେ ବାବୁସାନ ମହାନ୍ତିଙ୍କ ମୁଭି ଯିବା, ଅମ୍ଲାନଙ୍କ ମୁଭି ଆସିବ, ଅନୁଭବ ଭାଇଙ୍କ ମୁଭି ଆସିବ, କେଉଁ ମୁଭି ଯିବା ଲୋକ କଥା ହେବେ ଅନୁଭବ ମହାନ୍ତିଙ୍କ ମୁଭି ଯିବା, କାହିଁକି ଗୋଟେ ଗ୍ରାଣ୍ଡ ହିରୋ, ତାଙ୍କର ଫ୍ୟାନ୍ ଷ୍ଟାର୍ଡମ୍ ଅଛି। ସେଇ ଟାଇପ୍ର ଅଲିଉଡ଼ରେ ହେଇଗଲାଣି, ଅଲିଉଡ଼ ଏଇ ସାନା ଆଗ ଭଳି ନାହିଁ, ଏଇ ସାନା ଓନ୍ଲି ଫେସ୍ ଭାଲ୍ୟୁରେ ହିଁ ଚାଲିଛି। ତ ଏଇ ସାନା ଆଇ ଲଭ୍ ଟୁ ଚାଲିବ ଯଦିଓ, ବଟ୍ ଭଲ କଣ୍ଟେଣ୍ଟ ଥିଲେ ଚାଲିବ। ତ ଭଲ କଣ୍ଟେଣ୍ଟ ମୁଭି ତା କଲେକ୍ସନ୍ ଡିଜର୍ଭ କରୁନି, ପୁଷ୍କରା ହଉ, ଦଶମ ହଉ, ପ୍ରତୀକ୍ଷା ହଉ, ତ କଲେକ୍ସନ୍ ଭଲ କରୁଛି, ବଟ୍ ସେ ଡିଜର୍ଭ ଯେତିକି କରୁଥିଲେ, ଯେତିକି ଭଲ ମୁଭି ଥିଲା, ତ ସେତିକି କଲେକ୍ସନ୍ କରିପାରିଲା ନାହିଁ। ସେଟା ଯଦି ବାବୁସାନ ମହାନ୍ତି କି ଅନୁଭବ ମହାନ୍ତି ଥିଲେ ତ ବେଟର କଲେକ୍ସନ୍ ହେଇଥାନ୍ତା, କାହିଁକି ନା କହୁଛି ଅଲିଉଡ଼ ଏଇ ସାନା ଫେସ୍ ଭାଲ୍ୟୁରେ ହିଁ ଚାଲୁଛି। ତ ସେଇଥିପାଇଁ ମୁଭି ଆଇ ଥିଙ୍କ ଭଲ କଲେକ୍ସନ୍ କରିପାରେ ତା କଣ୍ଟେଣ୍ଟ ନେଇକି। ତ ଅନୁଭବ ଭାଇ ନାହାନ୍ତି, ଆଦିତ୍ୟ ମହାପାତ୍ର ନୂଆ ହିରୋ ଅଛନ୍ତି, ତ ମୁଭି ରିଲିଜ୍ ହେଲେ ଜଣାପଡ଼ିବ ଆର କଣ୍ଟେଣ୍ଟ କେମିତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।